ଅଶୀତମ ସ୍ୱାଧୀନତା ଦିବସରେ ମୋହନ ମାଝୀଙ୍କ ବଡ଼ ଘୋଷଣା। ସାଙ୍ଗମାନେ ବହୁତ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ମୋହନ ମାଝୀ ଘୋଷଣା ପଛରେ କ'ଣ ସତ୍ୟତା ରହିଛି ତାହା ଆମେ ଜାଣିବା। ସତ୍ୟତା ଲୁଚିକି ରହିଛି, କେଉଁଭଳି ସତ୍ୟତା ରହିଛି, ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି ତାହା ଆମେ ଜାଣିବା। ଓଡ଼ିଶାରେ ବହୁତ ବଡ଼ ବଡ଼ କମ୍ପାନୀ ଆସୁଛି, ତ ଲକ୍ଷ ଲକ୍ଷ ଲୋକ ଚାକିରି ପାଇବେ ତାହା ଉପହାର ଦେଇଛନ୍ତି। ଆଉ ସୁରତ ଯିବେନି ଓଡ଼ିଆ। ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗରୁ ଏକ ବଡ଼ କଥା କହିଛନ୍ତି। ଲକ୍ଷ ଲକ୍ଷ ଲୋକ ଗାଁରୁ କିମ୍ବା ସୁରତକୁ ଯିବା ପାଇଁ ସହରରୁ ବହୁତ ଲୋକ ଲମ୍ବା ଲାଇନ୍ ଲାଗିଛନ୍ତି, ତ ଯାଉଛନ୍ତି। ଲକ୍ଷ ଲକ୍ଷ ଲୋକ ସୁରଟରେ କାମ କରିବାକୁ ହାଇଦ୍ରାବାଦ, ତାମିଲନାଡ଼ୁ, ଦାଦନ ଖଟି ଯାଉଛନ୍ତି। ତାଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସରକାର ବଡ଼ ଘୋଷଣା କରିଛନ୍ତି, ଆଉ ସୁରଟ ଯିବାକୁ ପଡ଼ିବନି। କାହିଁକି ନା ସୁରଟ ପରି ବଦଳିଯିବ ଓଡ଼ିଶା। ସୁରଟକୁ ଭୁଲିଯିବେ ଓଡ଼ିଆ। ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଆସୁଛି, 20 ଲକ୍ଷ ନିଯୁକ୍ତି ମିଳିବ ଓଡ଼ିଶାରେ। ସୁରଟର ସମସ୍ତ କମ୍ପାନୀ ଓଡ଼ିଶାରେ ବିଛି ହୋଇବ। ସମସ୍ତଙ୍କୁ ମିଳିବ ଚାକିରି। ମାସକୁ ଆରାମସେ 20,000 ରୁ 25,000 ଟଙ୍କା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଏତେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଆସିବ, ତ ନିହାତି ଭାବରେ ତ ଆଗାମୀ ବର୍ଷରେ ତ ସମସ୍ତେ ବେକାର ହୋଇ ରହିପାରିବେ ନାହିଁ। ତ ବହୁତ ପିଲା ପାଠ ଛାଡ଼ିକି ସୁରଟ କି ହାଇଦ୍ରାବାଦ, ତାମିଲନାଡ଼ୁ, ଗୁଜରାଟ, ଦାଦନ ଖଟିବାକୁ ଯାଉଛନ୍ତି ଅଳ୍ପ ବୟସରେ। ତ ସେଥିପାଇଁ ଓଡ଼ିଶାରେ ଏତେ ବଡ଼ ବଡ଼ କମ୍ପାନୀ ଆସୁଛି, ସେଥିପାଇଁ ସରକାର ସୁଯୋଗ ଦେବେ। ଲକ୍ଷ ଲକ୍ଷ ଲୋକଙ୍କୁ ସୁଯୋଗ ଦେବେ, ତ ନିଜ ଜିଲ୍ଲାରେ କିମ୍ବା ରାଜ୍ୟରେ ରହି ଆରାମସେ ସେମାନେ 20,000-25,000 ଟଙ୍କା ଇନକମ୍ କରିପାରିବେ। ସାଙ୍ଗମାନେ, ଓଡ଼ିଶାରେ ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଲକ୍ଷାଧିକ ଲୋକ ଗଞ୍ଜାମରୁ ଓ ଆମ କଳାହାଣ୍ଡିରୁ, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ପଶ୍ଚିମ ଓଡ଼ିଶାରୁ ବି ବହୁତ ଲୋକ ଯାଇଛନ୍ତି ନିଜ ପରିବାର ସହ ଦାଦନ ଖଟିବା ବି। ସୁରଟ ହେଉ, ତ ବାଙ୍ଗାଲୋର, ହାଇଦ୍ରାବାଦ, ତାମିଲନାଡ଼ୁ, ଏମିତି ବହୁତ, ଚେନ୍ନାଇ, ଗୁଜରାଟ, ମୁମ୍ବାଇ, ବହୁତ ଜାଗାରେ ଅଛନ୍ତି ଓଡ଼ିଆମାନେ। ତ ସେଥିପାଇଁ ସରକାର ଘୋଷଣା କରିଛନ୍ତି, ତ ଗରିବମାନଙ୍କର ଦୁଃଖକୁ ବୁଝିଛନ୍ତି। ତ ନିହାତି ଭାବରେ ଆମ ଓଡ଼ିଶାରେ ବି ବହୁତ ବଡ଼ କମ୍ପାନୀ ଗୁଡ଼ାକ ତ ଆସିବ, ତ ସେଥିପାଇଁ ଜାଗା ଦେଇଛନ୍ତି ସରକାର। ତ ବହୁତ ପ୍ରୟାସ କରିଛନ୍ତି ସରକାର। ବିଜେପି ସରକାର ନିହାତି ଭାବରେ ଓଡ଼ିଶାରେ ବି ଏମିତି ଗୋଟେ ବଡ଼ ବଡ଼ କମ୍ପାନୀ ହେବ, ଯେଉଁଥିପାଇଁ କି ଲୋକ ଦାଦନ ଖଟିବାକୁ ଯିବେ ନାହିଁ।